ਪਹਿਲਾਂ ਤਾਂ ਮੈਂ ਸੌਰੀ ਮੰਗਣਾ ਚਾਹੁੰਦਾ ਇਹ ਸਾਰਿਆਂ ਤੋਂ ਹੀ। ਮੈਨੂੰ ਪਤਾ ਮੇਰੇ ਤੋਂ ਗਲਤੀ ਹੋਈ ਹੈ, ਜਿਹੜੀ ਵੀ ਤੁਸੀਂ ਵੀਡੀਓ ਦੇਖ ਰਹੇ ਹੋ। ਭੁੱਲ ਹੋ ਜਾਇਥਿਲਾ, ਮੋ ਮੂਰਖਤਾ ਕਰਿਥਿਲੀ। ਮੋਦੀଙ୍କ ହତ୍ୟା ଦେଖାଇଥିବା ୟୁଟ୍ୟୁବର କ୍ଷମା ମାଗିଲା। ଏହି ହେଉଛନ୍ତି ପଞ୍ଜାବର ଏକ ୟୁଟ୍ୟୁବର, ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛନ୍ତି। ସେ ଜିଟିଓ ଭିଡିଓ ଗେମ୍ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବର୍ବରତା ସହ ହତ୍ୟା କରାଯାଇଥିବା ଦେଖାଇଥିଲା। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ କ୍ଷମା ପ୍ରାର୍ଥନା କରିଛି। ସେ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି କହିଛି ଯେ ସେ କେବଳ ଭିଡିଓ ଗେମ୍ ଜରିଆରେ ମଜା ପାଇଁ ଏହି ଭିଡିଓ ତିଆରି କରିଥିଲା। ସେ ନିଜର ଏହି ବିବାଦୀୟ ଗେମ୍ ଭିଡିଓକୁ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାପି ଗୋଲ୍ଡ ସ୍ମିଥ୍ରେ ଅପଲୋଡ୍ କରିଥିଲା। ଏବେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମନପ୍ରୀତ ଏକ 3 ମିନିଟ୍ ବିଶିଷ୍ଟ କ୍ଷମା ମାଗିଥିବା ଭିଡିଓ ପୋଷ୍ଟ କରିଛନ୍ତି। ସେ କହିଛନ୍ତି ଯେ 4 ମାସ ପୂର୍ବର ଏକ ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ସେୟାର କରାଯାଉଛି। ଏହି ଭିଡିଓ କାରଣରୁ ଲୋକମାନେ ସୋସିଆଲ ମିଡିଆରେ ମୋତେ ମେସେଜ୍ ପଠାଇ ଓ କଲ୍ କରି ଧମକ ଦେଉଛନ୍ତି। ମୁଁ ଜାଣିଛି ଯେ ମୁଁ ଭୁଲ କରିଛି। ମୁଁ ଜାଣିଛି ଯେ ଏପରି ଭିଡିଓ ତିଆରି କରି ମୁଁ ମୂର୍ଖତା କରିଛି। ମୁଁ ସେହି ଭିଡିଓକୁ ଡିଲିଟ୍ କରିଦେଇଛି। ତେବେ ଏହି ଭିଡିଓଟି କେବେ ହେଲେ ମଜା ପାଇଁ ଉଦ୍ଦିଷ୍ଟ ନଥିଲା, କାରଣ ଏହି ଭିଡିଓରେ ସେ କହିଥିଲା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଆଜି ଆମ ପାଇଁ କାମ କରିବ। ପ୍ରଧାନମନ୍ତ୍ରୀଙ୍କୁ ଲାଗୁଛି ଯେ ପୋଲିସ ତାର ସୁରକ୍ଷା କରିବ, କିନ୍ତୁ ଏହା ଭୁଲ। ଏହାପରେ ସେହି ଭିଡିଓରେ ଦେଖାଇଥିଲା ଯେ ତାର ସହଯୋଗୀ ପ୍ରଦର୍ଶନକାରୀମାନେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ରାସ୍ତାରେ ଯାଉଛନ୍ତି ତାକୁ ବନ୍ଦ କରିଦେଉଛନ୍ତି। ଏହାପରେ ପ୍ରଦର୍ଶନକାରୀମାନେ ତାଙ୍କୁ ଆକ୍ରମଣ କରୁଛନ୍ତି। ଏବେ ଏହି ଭିଡିଓକୁ ନେଇ ବିବାଦ ହେବା ପରେ ସେ ତାର ଭିଡିଓକୁ ଡିଲିଟ୍ କରିଦେଇଛି ସତ, ହେଲେ ପ୍ରଥମେ ସେ କହିଥିଲା ଯେ ସେ ଏହି ଭିଡିଓକୁ କେବେ ହେଲେ ଡିଲିଟ୍ କରିବ ନାହିଁ। ସେ ସେତେବେଳେ ମୋଦି ସମର୍ଥକଙ୍କୁ ଖରାପ ଶବ୍ଦ ପ୍ରୟୋଗ କରୁଥିଲା। ମାତ୍ର ଏବେ ବିବାଦ ବଢ଼ିବା ପରେ ମନପ୍ରୀତ କ୍ଷମା ମାଗିବା ଆରମ୍ଭ କରିଦେଇଛି। ବନ୍ଦନା ରାଇଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।